ହାଇ ଫ୍ରେଣ୍ଡ, ମୋର ନାଁ ଜିତୁ। ଓଡ଼ିଆ କେ କେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ଗୋଟିଏ ମୋବାଇଲରେ ଦୁଇଟା ଚ୍ୟାନେଲକୁ କେମିତି ଚଲେଇବା, ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ୱାଇଟି ଟି ଷ୍ଟୁଡ଼ିଓକୁ ଯିବା ପାଇଁ ପଡ଼ିବ। ସେଇଟା ଓପନ୍ କରିବେ। ଓପନ୍ କଲା ପରେ ଏଇଠି ରାଇଟ୍ ସାଇଡ଼୍କୁ ଯେଉଁ ପ୍ରୋଫାଇଲ୍ ଲୋଗୋ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ନିଜର ଚ୍ୟାନେଲକୁ ସିଲେକ୍ଟ କରିନେବେ। ମୁଁ ଯେମିତି ମୋର ଚ୍ୟାନେଲକୁ ସିଲେକ୍ଟ କରିନେଉଛି, ଦେଖନ୍ତୁ ଏଇଠି ଓଡ଼ିଆ କେ କେ। ତ ମୁଁ ଏ ଚ୍ୟାନେଲକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଯାହା ବି ଆପଣ ଭିଡ଼ିଓ ଅପଲୋଡ଼ କରିଥିବେ ସେଇଟା ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୟୁଟ୍ୟୁବକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବକୁ ଗଲା ପରେ ୟା ତଳେ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଛି, ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସମସ୍ତେ ଜାଣିଥିବେ ଭିଡ଼ିଓ ଅପଲୋଡ଼ କରିବାରେ କେମିତି ଅପଲୋଡ଼ କରାଯାଏ। ତ ଜାଣିନାହାନ୍ତି ତ ଆମେ ନେକ୍ସଟ ଆଗକୁ ଭିଡ଼ିଓ ବନେଇବାକୁ। ତ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବା ଚାହୁଁଛନ୍ତି, ସେ ଭିଡ଼ିଓ ଅପଲୋଡ଼ କରିପାରିବେ। ଅପଲୋଡ଼ ତ ସିଲେକ୍ଟ କରିପାରିବେ, ସିଲେକ୍ଟ କରିକି ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଆପଣ ଚାହିଁଲେ ଏମିତି ଭିଡ଼ିଓକୁ ଅପଲୋଡ଼ କରିପାରନ୍ତି। ତ ଆମର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ନମସ୍ତେ, ବନ୍ଦେ ମାତରମ୍।